ପିଲାମାନେ ବିଏଡ୍ ଏବଂ ବିଏଚ୍ଡିର ଏଣ୍ଟ୍ରାନ୍ସ ସ୍କୋର କିଭଳି ଭାବରେ ଚେକ୍ କରିବେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଯେଉଁମାନେ ବି ନ ଦେଖିଛନ୍ତି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି ଦେଖିପାରିବେ। ଏବଂ ଡେଡ୍ଲାଇନ୍ କ'ଣ ରହିଛି, ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ଏହିଭଳି ଭାବରେ ଡେଡ୍ଲାଇନ୍ ସବୁ ଦେଖିବା ପାଇଁ ମଧ୍ୟ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି ଦେଖିପାରିବେ। ବର୍ତ୍ତମାନର ଆମର ଟପିକ୍ ହେଉଛି ସିଟ୍ ମେଟ୍ରିକ୍ସ କିଭଳି ଭାବରେ ଚେକ୍ କରିବେ ଏବଂ କଟ୍ ଅଫ୍ କେତେ ଚଳିତ ବର୍ଷ ଯାଇପାରେ ବା ସେଫ୍ ସ୍କୋର କ'ଣ ହୋଇପାରେ, କେତେ ମାର୍କ ରହିଥିଲେ ସିଟ୍ ମିଳିବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମସ୍କାର ଦୋସ୍ତୋ, ଇସ୍ ଭିଡ଼ିଓକୁ ଲାଇକ୍ କରେଁ, ହମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରେଁ, ଇସ୍ ଘଣ୍ଟି କେ ଆଇକନକୁ ଦବାଏଁ, ଅଲ୍ ସିଲେକ୍ଟ କରେଁ, ହମାରି ସଭି ଭିଡ଼ିଓ ସବସେ ପହଲେ ଦେଖନେ କେ ଲିଏ। ପିଲାମାନେ ତୁମକୁ ଡେସ୍କ୍ରିପ୍ସନ୍ରେ ଇନଷ୍ଟିଚ୍ୟୁଟ୍ ୱାଇଜ୍ ଇଣ୍ଟେକ୍ କାପାସିଟି ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମେମାନେ ଚେକ୍ କରିପାରିବ କେଉଁଠି କେତେ ସିଟ୍ ଅଛି। ଯେମିତିକି ଏଠି ଦେଖିପାରୁଥିବ ପାଖାପାଖି ତୁମର 28 ଇନଷ୍ଟିଚ୍ୟୁଟ୍ରେ ତୁମର ଅଛି ସିଟ୍ ପାଖାପାଖି 2150 ଭଳି ବିଏଡ୍ ସିଟ୍। ତା ବ୍ୟତୀତ ତୁମର ଏମ୍ଏଡ଼ି ସିଟ୍ ମଧ୍ୟ ରହିଛି, ଠିକ୍ ଅଛି, ଏବଂ ତୁମର ବିଏଚ୍ଡି ସିଟ୍ ରହିଛି, ଠିକ୍ ଅଛି। ବିଏଚ୍ଡି ସିଟ୍ଟା ତୁମର ରହିଛି, ଏଇଟା ହିନ୍ଦୀ ବିଏଡ଼, ଠିକ୍ ଅଛି, ହିନ୍ଦୀ ବିଏଡ଼ ସିଟ୍ ତୁମର ରହିଛି ଗୋଟେ ଜାଗାରେ ପ୍ରାୟତଃ, ସେଇଟା ହେଲା ଗଭର୍ଣ୍ଣମେଣ୍ଟ ହିନ୍ଦୀ ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁଟାକି କଟକରେ, ଠିକ୍ ଅଛି। ତା ବ୍ୟତୀତ ତୁମର ବିଏଡ଼ ସିଟ୍ ସବୁ ଅଛି, ସେଲ୍ଫ ଫାଇନାନ୍ସିଂରେ ଅଛି, ନର୍ମାଲରେ ଅଛି, ଠିକ୍ ଅଛି। ତୁମର ଯେଉଁଟା ଲେଖା ହେଇଥିବ ସେଲ୍ଫ ଫାଇନାନ୍ସିଂ ବ୍ରାକେଟ୍ରେ, ତ ଯେମିତି ଏଇଠି ଦେଖିପାରୁଛ, ତା'ମାନେ ଏଠି ତୁମକୁ କୋର୍ସ ଫି ପିଲା ନିଜେ ଭରିବ, ଠିକ୍ ଅଛି, ଯେଉଁଟାକି ପାଖାପାଖି ତୁମର 100,000 ପାଖାପାଖି ଲାଗିଯିବ କୋର୍ସ ଫି, ଠିକ୍ ଅଛି, 45,000 55,000 ଏମିତି ସବୁ ଲାଗିବ, ଠିକ୍ ଅଛି, 45,000 ପାଖାପାଖି ଲାଗିବ, ଠିକ୍ ଅଛି, ତୁମ 100,000 ପାଖାପାଖି ଜଣ ଖର୍ଚ୍ଚ ହେଇଯିବ। ଏବଂ ଯେଉଁଟା ନର୍ମାଲ ସିଟ୍ ସେଠି କିଛି ଲେଖା ହେଇନଥିବ, ଏମିତି ସବୁ ରହିଥିବ, ଏମିତି ରହିଥିବ, ଠିକ୍ ଅଛି, ସେଲ୍ଫ ଫାଇନାନ୍ସିଂ ବୋଲି ତଳେ ମେନ୍ସନ୍ ହେଇନଥିବ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କଟକ ରିଲେଟେଡ଼। ପିଲାମାନେ 2023 ବିଏଡ଼ ସିଲେକ୍ସନ୍ରେ ପାଖାପାଖି ତୁମର କଟ୍ ଅଫ୍ ଯାହା ବି ଏକ୍ସପେକ୍ଟ କରାଯାଉଛି, ଯେଉଁଟାକି ସେଫ୍ ତୁମର କଟ୍ ଅଫ୍ ଗୋଟେ କହିବା, ଯେଉଁଟାକି ଏକ୍ସପେକ୍ଟେଡ଼ କଟ୍ ଅଫ୍, ତା ସହିତ ପୁରା ସେଫ୍ ସ୍କୋର ବି କହିଦେବା, ଯେଉଁଟାକି ସେଫ୍ ସ୍କୋର ଏଭୋଭ୍ ବା ସେଫ୍ ସ୍କୋର ପାଖାପାଖି ଅଛି ଯଦି ତୁମର ହେଇଯିବାର ବହୁତ ଚାନ୍ସ ରହିଛି, ଠିକ୍ ଅଛି। ସେଫ୍ ସ୍କୋର କହିବାକୁ ଗଲେ ତୁମର ଜେନେରାଲ ପାଇଁ 60%, OBC ପାଇଁ 55%, SC ପାଇଁ 45%, ST ପାଇଁ 45%, EWS ପାଇଁ 55%, PWD ପାଇଁ 40%, ଠିକ୍ ଅଛି। ତୁମର ସପୋଜ୍ ଏତିକି ଏତିକି ମାର୍କ ଅଛି, 60 ହଉ କିମ୍ବା ଏଭୋଭ୍ ଜେନେରାଲ ପିଲାଙ୍କ ପାଇଁ, 55 ହଉ କିମ୍ବା ଏଭୋଭ୍ OBC ପିଲାଙ୍କ ପାଇଁ, 45 କିମ୍ବା ଏଭୋଭ୍ ଅଛି ତୁମର, ତାହେଲେ ଏଠି ତୁମେ ଗୋଟେ ଗୋଟେ ନର୍ମାଲ ସିଟ୍ ପାଇଯିବାର ବହୁତ ସମ୍ଭାବନା ରହୁଛି, ଠିକ୍ ଅଛି। ତାପରେ ଯଦି ଆମେ ନେବା ଏକ୍ସପେକ୍ଟେଡ଼ କଥା କଟ୍ ଅଫ୍ କଥା, ଠିକ୍ ଅଛି, ତୁମର ଯଦି 50-60 ଭିତରେ ରହୁଛି ତାହେଲେ ତୁମର ଏଠି ଗୋଟେ ସିଟ୍ ମିଳିବାର ସମ୍ଭାବନା ରହୁଛି, ତୁମର SF ମିଳିଯିବାର ସମ୍ଭାବନା ରହୁଛି, ଠିକ୍ ଅଛି। ହୁଏତ କାହାର ବି ଗଭର୍ଣ୍ଣମେଣ୍ଟରେ ମିଳିଯିବାର ସମ୍ଭାବନା ରହୁଛି ନର୍ମାଲ ସିଟ୍, ଠିକ୍ ଅଛି। ଓବିସି କଥା କହିବାକୁ ଗଲେ ତୁମର ସେଭଳି ତୁମର 45-55 ଭିତରେ ଯଦି ରହୁଛି ତାହେଲେ SF ଏବଂ ଲାଷ୍ଟ ଯାଏ ପୁରା 6 ଫେଜ୍ ରହିଛି ନା, ଠିକ୍ ଅଛି, ତ ସେ ଅନୁସାରେ ସବୁକୁ ଦୃଷ୍ଟିରେ ରଖିକି କୁହାହେଉଛି ଏକ୍ସପେକ୍ଟେଡ଼ କଟ୍ ଅଫ୍ ମେ ବି 45-55 ଭିତରେ ହେଇପାରେ। ଏଇଟା ଯେଉଁଟା ଫାଷ୍ଟ କହିଲି ସେଇଟା ସେଫ୍ ସ୍କୋର, ତା ଏଭୋଭ୍ ଯଦି ରହିଛି ତୁମର ନର୍ମାଲ ସିଟ୍ ପାଇବାର ବହୁତ ସମ୍ଭାବନା, ଠିକ୍ ଅଛି। ଏବଂ ତା'ପରେ SC କଥା କହିବା, SC ST କଥା କହିବା, ତୁମର ସେମିତି 40 ଏଭୋଭ୍, ଠିକ୍ ଅଛି, 39 ଏଭୋଭ୍ ବି ହେଲେ ଚଳିବ, ଠିକ୍ ଅଛି, ତୁମର ଗୋଟେ ଗୋଟେ ସେଲ୍ଫ ଫାଇନାନ୍ସିଂ ସିଟ୍ ମିଳିବାର ସମ୍ଭାବନା ମଧ୍ୟ ରହୁଛି, ଠିକ୍ ଅଛି। ଏମିତି ସିଚୁଏସନ୍ ଆସିବ ଲାଷ୍ଟ ଫେଜ୍କୁ ବି କାହାର ଅଳ୍ପ ରହିକି ବି ମଧ୍ୟ ନର୍ମାଲ ସିଟ୍ ପାଇଯିବାର ସମ୍ଭାବନା ରହୁଛି, ଠିକ୍ ଅଛି, କାହିଁକିନା ପ୍ରିଭିୟସ୍ ବର୍ଷମାନଙ୍କର ବି ଏମିତି ତୁମର ହେଉଥିଲା, ଠିକ୍ ଅଛି। ସେଫ୍ ସ୍କୋର ଯେଉଁଟା ରହିଲା ତା ଉପରକୁ ରଖିଲ ମାନେ ଆରାମସେ ତୁମେ ଗୋଟେ ସିଟ୍ଟେ ପାଇଯିବ ନର୍ମାଲରେ, ଠିକ୍ ଅଛି। ଏବଂ ଯଦି ପାଖାପାଖି ତୁମର ସେଇ ରାଉଣ୍ଡ ରହୁଛି 5-10 ଡିଫରେନ୍ସ, 5 ପାଖାପାଖି 10 ଡିଫରେନ୍ସ ଏମିତି ରହୁଛି, ତାହେଲେ ତୁମର ସେଲ୍ଫ ଫାଇନାନ୍ସିଂରେ ହେଇଯିବାର ସମ୍ଭାବନା ରହୁଛି ଏବଂ ତୁମର ବେଳେବେଳେ ବି ନର୍ମାଲରେ ମଧ୍ୟ ହେଇଯାଇପାରେ, ଠିକ୍ ଅଛି। ଏବଂ ଚଳିତ ବର୍ଷ ସିଟ୍ ମେଟ୍ରିକ୍ସ ତ ଦେଖିଲ ସମସ୍ତେ, ପାଖାପାଖି ତୁମର 2150 ହେଇଗଲାଣି ବିଏଡ଼ ସିଟ୍, ଠିକ୍ ଅଛି। ତା'ପରେ PWD କଥା କହିବାକୁ ଗଲେ ତୁମର 40 ଏଭୋଭ୍ ଯଦି ରହିଛି ପୁରା ସେଫ୍ ରହୁଛି, ଯଦି ତୁମର 40 କିଛି ମାର୍କ କମ୍ ରହୁଛି, ସପୋଜ୍ 35 ଏଭୋଭ୍ ରହୁଛି, ତାହେଲେ ତୁମର ସେଲ୍ଫ ଫାଇନାନ୍ସିଂରେ ମିଳିଯିବାର ସମ୍ଭାବନା ରହୁଛି, 30 ଏଭୋଭ୍ ରହୁଛି ସେଲ୍ଫ ଫାଇନାନ୍ସିଂରେ ମିଳିଯିବାର ସମ୍ଭାବନା ରହୁଛି, ଠିକ୍ ଅଛି। EWS କାଟାଗୋରି କଥା କହିବା, ଏଭଳି ଭାବରେ ତୁମର 45 ପ୍ଲସ୍ ଯଦି ରହୁଛି, ଠିକ୍ ଅଛି, 45-55 ଭିତରେ, ତାହେଲେ ତୁମର ଏଠି ସେଲ୍ଫ ଫାଇନାନ୍ସିଂରେ ମଧ୍ୟ ମିଳିବାର ସମ୍ଭାବନା ରହୁଛି, ଠିକ୍ ଅଛି। ଏଇଟା ତୁମର କହି ରଖିଲି ଗୋଟେ
एक्सपेक्टेड कटअप एवं सेफ स्कोर केते हो पाए। तो वीडियो भल लगी वीडियो को लाइक करूँ, चैनल को सब्सक्राइब करूँ। जय जगन्नाथ।